ଆଜି ସକାଳ 8:30 ସମୟରେ ବୌଦ୍ଧ କିଆକଟା ମହାନଦୀ ପୋଲରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ମହାନଦୀ ପୋଲ ମଧ୍ୟରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବୋଲେରୋ ଡ୍ରାଇଭରଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗି ଭାଙ୍ଗି ଯାଇଛି। ପ୍ରଥମେ ଆହତ ଡ୍ରାଇଭରକୁ ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡ୍ରାଇଭରଙ୍କ ଅଧିକ ଚିକିତ୍ସା ଦରକାର ପଡ଼ୁଥିବାରୁ ବୁର୍ଲା ଭୀମସାରକୁ ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ କଳା ରଙ୍ଗର ବୋଲେରୋ ବୌଦ୍ଧପଟୁ କିଆକଟାର କୁମ୍ଭିଆ ଗ୍ରାମରେ କାର୍ଯ୍ୟରତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇ ପାଖାପାଖି 20 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲା। ଏଥିରେ ବୋଲେରୋର ଆଗ ଭାଗ ସମ୍ପୂର୍ଣ୍ଣ ଟ୍ରକ୍ରେ ଚାପି ହୋଇଯାଇଥିଲା ଓ ଡ୍ରାଇଭର ଏଥିରେ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲେ। ଲୋକଙ୍କର ବହୁ ଚେଷ୍ଟା ଫଳରେ ଉଦ୍ଧାର ହୋଇଥିଲା ଡ୍ରାଇଭର। ଏହାକୁ ତୁରନ୍ତ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଡ୍ରାଇଭରଙ୍କ ପରିଚୟ ଚନ୍ଦନ ବାରିକ ଆଠମଲ୍ଲିକ ଥାନାର ମହେନ୍ଦ୍ରପୁର ବୋଲି ଜଣାପଡ଼ିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।